ଭାରତର ଧର୍ମୀୟ ଭାବଧାରାରେ ବିଶ୍ୱ ପ୍ରଭାବିତ। ଆଗକୁ ବଢିବାକୁ ଧାର୍ମିକ ଭାବନାର ରହିଛି ଆବଶ୍ୟକତା। ଧର୍ମ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ରିସର୍ଚ୍ଚ ଆହୁରି ହେବା ଦରକାର। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଦୁଇଦିନିଆ ପାଠ୍ୟଚକ୍ର, ଯାହାର ଶୀର୍ଷକ ରହିଥିଲା ଭାରତୀୟ ଧର୍ମ ଦର୍ଶନ, ଯେଉଁଥିରେ ରମାଦେବୀ, ରେଭେନ୍ସା ସମେତ ଆଇଆଇଟି ବମ୍ବେ ଓ କାନପୁର ଭଳି ଜାତୀୟ ସ୍ତରର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଇସିପିଆର୍ ନୂଆଦିଲ୍ଲୀର ସଦସ୍ୟ ପ୍ରଫେସର ସଚ୍ଚିଦାନନ୍ଦ ମିଶ୍ର। ଧର୍ମୀୟ ଭାବଧାରାରେ ଭାରତ ଅନେକ ଦେଶକୁ ପ୍ରଭାବିତ କରିଛି। ଅନେକ ଲୋକ ଭଗବାନଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ କିଛି ଲୋକ ନିଜ କର୍ତ୍ତବ୍ୟ ଓ ମାନବିକତାକୁ ଧର୍ମ ବୋଲି ମାନନ୍ତି। ଫିଲୋସଫି ବିଭାଗର ଅଧ୍ୟାପକ ଡକ୍ଟର ସୁଧାକର ଯୋଗଦେଇ କହିଛନ୍ତି ଯେ ମଣିଷକୁ ସମ୍ମାନ କରିବା ଏବଂ ମଣିଷ ନିଜେ ମାନୁଥିବା ଧର୍ମ ଅନୁସାରେ ଭାରତକୁ ଆଗକୁ ବଢ଼ାଇବାର ନୂଆ ଦିଗ୍ଦର୍ଶନ ଦେବା ହେଉଛି ପ୍ରକୃତ ଧର୍ମ। ଭାରତୀୟ ଖାଲି ଧର୍ମୀୟ ଭାବନାଧାରା ଭାରତରେ ସୀମିତ ନାହିଁ, ଏହା ସର୍ବତ୍ର ଏହା ପରିଚିତ। ଏବଂ ଧର୍ମୀୟ ଭାବଧାରାରେ ଗୋଟିଏ କଥା ଉଦ୍ରେକ ହୋଇଛି, ଖାଲି ଈଶ୍ୱରଙ୍କୁ ପ୍ରାଧାନ୍ୟ ଦିଆଯାଇନି। ସବୁଠୁ ବଡ଼ କଥା ହେଉଛି ଆମର ଚିନ୍ତା ଚେତନା ଧାର୍ମିକ ଭାବଧାରାରେ ସବୁବେଳେ ମାନବବାଦକୁ ବେଶୀ ଅଗ୍ରାଧିକାର ଦିଆଯାଇଛି, ମଣିଷକୁ କୌଣସି ମାତ୍ରାରେ ଅବହେଳିତ କରାଯାଇପାରିବ ନାହିଁ। ଭାରତର ପ୍ରତ୍ୟେକ ଧର୍ମର ଦର୍ଶନ ଜାଣିବା ଆବଶ୍ୟକ। ଈଶ୍ୱର ସର୍ବଶକ୍ତିମାନ, ତେଣୁ ଧାର୍ମିକ ଦର୍ଶନ ଈଶ୍ୱରଙ୍କଠାରୁ ଆରମ୍ଭ କରି ମଣିଷମାନଙ୍କ ପାଖରେ ଶେଷ ହୋଇଥାଏ। ସମସ୍ତେ ଧର୍ମ ସହିତ ଆଗକୁ ବଢ଼ିବା ଦରକାର ଏବଂ ଧାର୍ମିକ ଭାବନାକୁ ପ୍ରାଥମିକତା ଦେବା ଖୁବ୍ ଜରୁରୀ। ଏହା ଉପରେ ଭାରତର ଛାତ୍ରଛାତ୍ରୀ ଅଧିକରୁ ଅଧିକ ରିସର୍ଚ୍ଚ କରିବା ମଧ୍ୟ ବେଶ୍ ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ପିଜି କାଉନସିଲ୍ ଚେୟାରମ୍ୟାନ୍ ଦୁର୍ଗାଶଙ୍କର ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଫିଲୋସଫି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମନୋରଞ୍ଜନ ମଲ୍ଲିକ। ସେ କହିଛନ୍ତି ଯେ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ ବେଶ୍ ଆଗକୁ ବଢ଼ିବାରେ ସହାୟକ ହେବ। ऐसे भी धर्म है जो ईश्वर की सत्ता में विश्वास नहीं करते हैं, ऐसे भी हैं जो ईश्वर की सत्ता में विश्वास तो करते हैं लेकिन ईश्वर को हमारा कर्ता नहीं मानते हैं। ऐसे भी धर्म है हमारे यहाँ जो ईश्वर को उसी प्रकार से मिथ्या मानते हैं जिस प्रकार से जीव मिथ्या है। तांकर जो गवेषणात्मक तथ्य ठीक उपस्थापन करिवे सेटा हमर पीजी पिलामानको निश्चय बहुत सहायक हो। तांकर ଜ୍ଞାନର ପରିସୀମା ବୃଦ୍ଧି କରିବା ପାଇଁ ଯଦି ଭବିଷ୍ୟତରେ ସେମାନେ ଏ ବିଷୟରେ ଗବେଷଣା କରିବାକୁ ଚାହିଁବେ ତାଙ୍କ ମାର୍ଗଦର୍ଶନରେ ମଧ୍ୟ ଏଇଟା ସହାୟକ ହେବ। ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏଭଳି କାର୍ଯ୍ୟକ୍ରମରେ ଯୋଗଦେଇ ଭାରତର ଧର୍ମୀୟ ଦର୍ଶନ ଉପରେ ବେଶ୍ ଜ୍ଞାନ ପାଇପାରିବେ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁମନ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।